ନା କହିଲ କମଳା ଗାଧୁଆ କୋଉ କଙ୍କଡାଗୁଡା କଣ ସବୁ କରି ପହଞ୍ଚ ତମ ମାନେ ଯୋଉ ପର୍ବତରୁ କାଠ ପତ୍ର ଆଣୁଛ? କନ୍ଦା ହଁ ଆଣିକି ଅଧା ଲୋକ ସେଠି ବଞ୍ଚୁଛନ୍ତି। ହାଟ ବାଟ କୁଆଡେ ଯାଉଛ କଣ କରୁଛ ସବୁ ସେଠି ଆଠ କଣ ଆମର ହଉଛି? ଜୟନ୍ତଗିରି ଜାମୁଣ୍ଡା ହଁ କଣ ଅସୁବିଧା କଣ ହେଲା? ଆମର ଜମି ଅଛି ଆଜ୍ଞା ସେଠି ହଁ ଜମି ଅଛି କାଠ ପତ୍ର ସେଇ ଉପରେ ସବୁ ନିର୍ଭର କରୁଛନ୍ତି। ହୁଁ ବାହାର ଦେଶରୁ କିଏ ଜଣେ ଏମତି କମ୍ପାନୀ ଆସିକି ହୁଁ ସେଟା କୁଆଁରୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ହୁଁ ହେଲେ ହେଲେ ସେଟା ଆମେ ଗାଁ ଲୋକ ବିରୋଧ କରୁଛୁ। କୁଆଁରୀ ହେଲେ କଣ ଅସୁବିଧା ରହିବ? କୁଆଁରୀ ହେଲେ କାଠ ପତ୍ର ସବୁ ପୋତି ଦଉଛନ୍ତି ଘର କାନ୍ଥ ଭାଙ୍ଗିବ ଭାଙ୍ଗୁଛି ହଁ ଘର ପାଖି ଯାଉଛି। ବମ୍ ବ୍ଲାଷ୍ଟିଂରେ ହଁ ହଁ 100ଟା 150 ଏମିତି ବ୍ଲାଷ୍ଟ କରୁଛନ୍ତି। ସେଥିପାଇଁ ଆମେ ବନ୍ଦ ହେଇଯାଉ ଦିନରେ ବି କରୁଛନ୍ତି ରାତିରେ କରୁଛନ୍ତି ଦିନରେ କରୁଛନ୍ତି ରାତିରେ କରୁଛନ୍ତି ରାତି ଯାକ ଶୋଇ ହଉନି ମେସିନ୍ ଲାଗୁଛି। ହଁ ସେଥିପାଇଁ ଆମେ ଗାଁ ବାଲା ବନ୍ଦ କରିବା ପାଇଁ ଆସିଛୁ କଲେକ୍ଟରକୁ ଜଣେଇବାକୁ। ପାଖାପାଖି କେତେ ଗାଁ ସେ ପାଖେ କୋଉ କୋଉ ଗାଁ ସେ ପାଖରେ? ବଦାଗୁଡା ଅଛି ଚିକିମା ଅଛି କଙ୍କଡାଗୁଡା ଅଛି ଗୁପସୁଗୁଡା ଅଛି ଜାମୁଣ୍ଡା ଅଛି ଝରେକେରା ଅଛି ଅଧିକାଂଶ ଗାଁ ଗୁଡାକ ଅସୁବିଧା ହବ ଅସୁବିଧା ଅଛି। ଆଉ ସେ ଲୋକ ଏଠି କାମ ନ କରିବା ପାଇଁ ତମମାନେ ହଁ ବିରୋଧ କରୁଛ। ବିରୋଧ କରୁଛୁ।